ଓଡ଼ିଶାର ଗଣପର୍ବ ରଜରେ ସବୁ ଝିଅ ନୂଆ ପୋଷାକ ପିନ୍ଧି ପିଠା ଖାଇ ଦୋଳିରେ ଝୁଲୁଥିବା ବେଳେ ଭଦ୍ରକ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ ଜଣେ ଯୁବତୀ ଆତ୍ମହତ୍ୟା କରି ପଙ୍ଖାରେ ଝୁଲୁଥିବାର ଦେଖିବାକୁ ମିଳିଛି। ଯୁବତୀ ଜଣକ ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟା ପୂର୍ବରୁ ସେ ଲେଖିଥିବା ଏକ ଚିଠିକୁ ପୋଲିସ ଜବତ କରିଛି। ଘରେ କେହି ନଥିବା ବେଳେ ଉକ୍ତ ଗ୍ରାମର ଜଣେ ଯୁବକ ତାଙ୍କୁ ବଳାତ୍କାର କରିଥିବା ଚିଠିରେ ଲେଖା ଅଛି। ପୋଲିସ ଚିଠିକୁ ଜବତ କରି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ସହର ରଜ ପର୍ବ ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ଏହି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ରଜ ଦୋଳି ପ୍ରାୟ ହୁଏ ନାହିଁ କହିଲେ ଚଳେ। ତେବେ ଏ ଅଞ୍ଚଳର ସମାଜସେବୀ ମମତା ବେହେରାଙ୍କ ଅଧ୍ୟକ୍ଷତାରେ ବାରିଣୀପୁଟ ଶିବ ମନ୍ଦିର ପରିସରରେ ବସ୍ତି ବାସିନ୍ଦା ଝିଅଙ୍କୁ ନେଇ ରଜ ଉତ୍ସବ ପାଳିତ ହୋଇଯାଇଛି। ବଡ଼ ବଡ଼ ଦୋଳି ସାଙ୍ଗକୁ ବେଲୁନ ଲଗା ଦୋଳିରେ ପିଲାମାନେ ଝୁଲି ଖୁସି ମନାଉଛନ୍ତି। ଏହାସହ ବିଭିନ୍ନ ରକମର ପିଠା, ରଜପାନ, କେକ୍, କାକରାର ଆୟୋଜନ ମଧ୍ୟ କରାଯାଇଥିଲା। ମମତାଙ୍କ ଘର ସମ୍ବଲପୁରରେ ଥିବା ବେଳେ ନିଜେ ଏଥିରେ ସାମିଲ ହୋଇ ବସ୍ତି ଅଞ୍ଚଳର ପିଲାମାନଙ୍କୁ ଏଥିରେ ସାମିଲ କରାଇଥିବାରୁ ତାଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ସବୁ ପର୍ବଠୁ ଆରମ୍ଭ କରିକି ଯାହା ବି କଲଚର ଆମର ରହିଛି ସେମାନେ ସବୁ ଜିନିଷ ଆମର କୋରାପୁଟ ଛୁଆମାନଙ୍କ ପାଖରେ ପହଞ୍ଚୁ। ଆମର ଯେଉଁ ରୁରାଲ ଏରିଆ ଆପଣ ଜାଣିଛନ୍ତି, ନେଡ଼ି ପିପୁଲ ସମସ୍ତେ ଅଛନ୍ତି, ଯେମିତି ଯେଉଁ ସବୁ SC/ST କାଟେଗୋରି ଯେଉଁ କାଟେଗୋରି ସବୁ ଛୁଆ ଅଛନ୍ତି ସେମାନଙ୍କ ପାଖରେ ମୋର ମେସେଜଟା ପହଞ୍ଚୁ। ସେମାନେ ବି ଜାଣନ୍ତୁ ଯେ ପୂର୍ବ ଉତ୍ତର ଲୋକ ଖାଲି ପାଳନ ରଜଟା ପାଳନ କରୁନାହାନ୍ତି, ଏ ପର୍ବଟା ଆମର ବି ଆମ ଓଡ଼ିଶାର ପର୍ବ। କୋରାପୁଟ ଜିଲ୍ଲାରେ କେବେ ବି ରଜ ପାଳନ କରାଯାଉନଥିଲା, ଆଜି ପ୍ରଥମ ଥର ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି। ଆଜି ଏଠି ମ୍ୟୁଜିକାଲ ଚେୟାର ହେଲା, ଖେଳ ହେଲା, ପୁଚି ହେଲା, ଡ୍ୟାନ୍ସ ହେଲା, ତାପରେ ଯେଉଁ ଏନ୍ଜୟ କରୁଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ହେଇଛି, ମାଆ ପାଇଁ ସବୁକିଛି ହେଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଆଣା ଛକଠାରେ ସଡ଼କ ଦୁର୍ଘଟଣା ହୋଇଥିଲା। ଏକ ମୋଟର ସାଇକେଲ ଓ ଅଟୋ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଆହତ ଦୁଇ ଜଣ ହେଲେ କୁମ୍ଭାରମୁଣ୍ଡା କୋଟା ଗ୍ରାମର ସୌମ୍ୟରଞ୍ଜନ ବେଣ୍ଟକାର ଓ ତାପସ ବେହେରା। ଆହତଙ୍କୁ ପ୍ରଥମେ କୁଳିଆଣା ମେଡିକାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ବାରିପଦା PRM ମେଡିକାଲକୁ ପଠାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଧୀରେ ଧୀରେ ଗ୍ରାମାଞ୍ଚଳରୁ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀ ଲୋପ ପାଇବାକୁ ବସିଥିବା ବେଳେ ଏହାକୁ ପୁନର୍ଜୀବିତ କରିବା ପାଇଁ କେତେକ ଅନୁଷ୍ଠାନ ପ୍ରୟାସ ଜାରି ରଖିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆର ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଦ୍ୱାରା ରଜ ପର୍ବ ପାଳନ ଉତ୍ସବ। ଏହି ସଂସଦ ତରଫରୁ ପହିଲି ରଜର ସନ୍ଧ୍ୟାରେ ମା ଗଛ ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ରଜ ମହୋତ୍ସବ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପାରମ୍ପରିକ ରଜଦୋଳି, ରଜପାନ ସାଙ୍ଗକୁ ନାଚ ଗୀତର ଆସର ଦେଖିବାକୁ ମିଳିଥିଲା। ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଲେ ସମସ୍ତଙ୍କର ହୃଦୟରେ ଯେଉଁ ସଦ୍ଭାବନା ପରିଲକ୍ଷିତ ହୁଏ ସେ ସଦ୍ଭାବନାର ପରିଧି ମଧ୍ୟରେ ସମସ୍ତେ ବାନ୍ଧି ହୋଇଯାଆନ୍ତି ଭାଇ ଭଉଣୀ ଭାବରେ, ତାହା ଧୀରେ ଧୀରେ ସମ୍ପ୍ରସାରିତ କରିବା ପାଇଁ ଏହି ସଂସଦର ଲକ୍ଷ୍ୟ ଆଭିମୁଖ୍ୟ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମସ୍କାଦାଣ୍ଡି ଗାଁରେ ରଜ ଉତ୍ସବ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ନୂଆ ବସ୍ତ୍ର ପିନ୍ଧି ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ରଜଗୀତ ଗାଇ ରଜଦୋଳିରେ ମଉଜ କରୁଥିଲେ କୁନି କୁନି ପିଲାମାନେ ଓ ଯୁବକ ଯୁବତୀ। ଏହି ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା।